ଗୋଟେ କଥା କହିବି, କେହି ଯଦି ତମ ପାଇଁ କାନ୍ଦୁଛି ତାକୁ ତମେ କେବେ ଛାଡ଼ିବନି, କାରଣ ଏମିତି ପ୍ରେମୀ ବହୁତ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି। ଏଇ ମଣିଷ ବି କେତେ ଅଜବ ହେଇଥାଏ ନା, ଯିଏ ଆମ ପଛରେ ପଡ଼ିଥାଏ ଆମେ ତାକୁ କେବେ ଖାତିର କରୁନୁ, ଆଉ ଯାହା ପଛରେ ଆମେ ପଡ଼ିଥାଉ ସେ ଆମକୁ କେବେ ଖାତିର କରେନି। ଜାଣିଛ ନା, ଯିଏ ଆମ ଭାବନାର ମୂଲ୍ୟ ବୁଝିନି ତା ପଛରେ ପାଗଳ ପରି ପଡ଼ି ରହିବା ପ୍ରେମ ନୁହେଁ, ଆମର ମୂର୍ଖାମି ହୋଇଥାଏ। ମନେ ରଖ, ସବୁ ଝିଅ ଧକ୍କାବାଜ ନୁହନ୍ତି, କେବେ କେବେ ଝିଅ ହେବାର କର୍ତ୍ତବ୍ୟ ବି କରିବାକୁ ପଡ଼ିଥାଏ। ସବୁ ଝିଅଙ୍କର କିଛି ମଜବୁରୀ ଥାଏ, ନା ସେ ନିଜ ମା ବାପାଙ୍କୁ ଛାଡ଼ିପାରେ, ନା ସେ ତାର ପ୍ରେମୀକୁ ଛାଡ଼ିପାରେ। ଯଦି ସେ ଝିଅ ନିଜ ପ୍ରେମ ପାଇଁ ମା ବାପାଙ୍କୁ ଛାଡ଼ିଦିଏ, ତେବେ ଦୁନିଆ କହୁଛି ଭଗବାନ ଏମିତି ଝିଅ କୋ ମା ବାପାଙ୍କୁ ନ ଦିଅନ୍ତୁ। ଆଉ ସେ ଝିଅ ଯଦି ମା ବାପାଙ୍କ ପାଇଁ ନିଜ ପ୍ରେମକୁ ଛାଡ଼ିଦିଏ, ତେବେ ଦୁନିଆ କହୁଛି ଝିଅମାନେ ଧକ୍କାବାଜ ହୋଇଥାନ୍ତି। ଝିଅ ହେବା ଏତେ ସହଜ କଥା ନୁହଁ। କିଛି ଲୋକ ଆମ ହୃଦୟ ଭିତରେ ବହୁତ ଖୁସିରେ ଘର ତଳି ଦିଅନ୍ତି, ହେଲେ ଯେବେ ସେଥିରେ ରହିବାର ସମୟ ଆସେ ନିଜ ଠିକଣା ବଦଳାଇ ଦିଅନ୍ତି। ଆଜିକାଲି ଲୋକମାନେ ବି ଆଇନ ପରି ହୋଇଗଲେଣି, ଯିଏ ସାମ୍ନାକୁ ଆସୁଛି ତାର ହୋଇଯାଉଛନ୍ତି। ବାସ୍ତବରେ ଆମ ନିଜ ଲୋକ କେବେ ଆମକୁ ଦୁଃଖ ଦେଇନଥାନ୍ତି, ଦୁଃଖ ତ ସେ ଦିଏ ଯାହାକୁ ଆମେ ନିଜର ଭାବେ ବହୁତ ବଡ଼ ଭୁଲ କରିଥାଉ।